ଆମ ଗାଡ଼ି ଭିତରେ ଆଜି ଗୋଟେ ବାଘୁଆ ଚିତି ପୁରା ପଶିଯାଇଛି। ଲାଇକ୍ ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ କେମିତିକା ସେ ସାପଟା ହେଇଛି। ଏତେ ମୋଟା ସାପ ତ ମୁଁ ଦେଖିନଥିଲି, ବାଘୁଆ ଚିତି। ତାପରେ ସେ ଚିତିଟା ପଶିଗଲା ବେଳକୁ ଆମ ପୁରା ପାଗଳା ହେଇଛି। ସେ ଆମ ଘର ଗଛ ପାଖରେ କି ପୁରା ରହିଛି। ତାପରେ ଆମର ବାବୁ ତାକୁ ପୁରା ଚାପିକି ଧରିଛନ୍ତି। ଧରିଲା ବେଳକୁ ବି ଆହା ପଳେଇଲା ପଳେଇଲା କହିଲେ। ନେଇଗଲନି। ମୁଁ ତାର ମୁଁ ତ ସାପ ସେଠି ତ ମୁଁ କୁଆଡ଼େ ନାଇଁ କୁଆଡ଼େ କୁଦା ମାନିନି କି ବାପଲୋ ସାପ। ନାଉ ଡଙ୍କିଆ ଆଜି ବି ଯେ ତ ଗୋଟେ ଗିଳିଲା। ସାପ ଆମର ମୁଢ଼ି ଭଜା ଚାଲିଥିଲା, ସେଇଠି ଗୋଟେ ସାପ ବାହାରିଛି। ଆଉ ମୁଢ଼ି ଭଜା ନା କିଛି କରିବା। ଦେଖୁଛନ୍ତି କେମିତିକା ସାପଟା ପୁରାପୁରି କେରକ ଘୁରୁଛି। ତାକୁ ପୁରା ଚାପିକି ଧରିଛନ୍ତି। ଚାପିକି ଇଏ ନଧରିଲା ଫେଣା ଫେଣା ଖସରି ପଳଉଛି। ଟେକୁନାହିଁ। ସାପ ତ କେତେ ଖସରା ଜିନିଷ, ନର୍ମା ଜିନିଷ, ସେଇଥିପାଇଁ ସେ ଖସରିକି ପଳଉଛି। ତାପରେ ଆସିକି ଗାଡ଼ି ଭିତରେ ପଶିଗଲା ସାପଟା, ପୁରା ସେ ଗାଡ଼ି ସିଟ୍ ତଳେ ପଶିଛି। ତାକୁ ଦେଇକି ଫିନାଇନ୍, କଳା ଫିନାଇନ୍ ପାଣି କରିକି ଗୋଟେ ପକା ହେଉଛି। ସିଏ କି ଫିନାଇନ୍ ପକେଇନେ କି ଯାହା ପକେଇନେ, ସିଏ ତ ତା ଜୀବନଟାକୁ ଡର ଅଛି ନା, ସେଇଥିପାଇଁ ସେ କିସ କରୁଛି ତା ଭିତରେ। ତା ଭିତରେ ସେ ପୁରା ପଶିଯାଇକି ବାବା ମୋ ଦେଖିକି ତ ପୁରା ପାଗଳା ପୁରା। ଏଇ ସାପଟା ହେଇଛି ଆଉ ଏତେ ମୋଟା ଆଉ ଏତେ ବଡ଼ଟେ। ସକାଳ ସକାଳ ଝିଅଟା ଉଠିକି ଯାଉଥିଲା ମୁହଁ ଧୋଇତେ, ଦେଖିଲା ବେଳକୁ ଆହା ସାପ। ଆ ଦେଖୁଛନ୍ତି କେମିତି ଡିଗିରକି ପୁରା ଶୋଇଛି। ଏଇ ଦେଖନ୍ତୁ, ଏଇ ସେ ସାପଟା ଡିଗିରୁ ବାହାର କରିକି ନେଇକି ଆସିଲେ। ତାପରେ ତାକୁ ତା ସମସ୍ତେ କହିଲେ ମୁଣ୍ଡ ନେଇ ମାରିଦିଅ କାମୁଡି ମାରିଦିଅ, ପକେଇବା। ଏଇଟା ବହୁତ ବିଷାକ୍ତ ସାପ। ଦେଇକି ତାକୁ ମାରି ଦିଆହେଲା। ଦେଖୁଛନ୍ତି ନା କେତେ ବଡ଼ଟେ ହେଇଛି ଆଉ କେତେ ମୋଟାଟେ ହେଇଛି। ଆମେ ତ କହିଲେ ଧୁଣ୍ଡ ସାପ ହେଇଥିବ କିବା, କିନ୍ତୁ ନା, ସମସ୍ତେ କହିଲେ ଏଇଟା ଧୁଣ୍ଡ ନୁହେଁ, ଏଇଟା ପୁରା ବାଘୁଆ ଚିତି। ଚିତି ତ ବହୁତ ପ୍ରକାର କହୁଛନ୍ତି ଲୋକ। ତାପରେ ତାକୁ ମାରି ସାରିକି ନେଇଗଲେ ସିଆଡ଼େ ପକେଇବା ପାଇଁ। ଆଉ ତା ରାମ ରାମ ସତ୍ୟ କତେ ମାନେ ସାପ ଦେଖିବ ପୁରା କାଇଁ ଯେତେ ବଡ଼ ଅଛି ତ ଆମର। ବାଡ଼ିଟା ବି ଉଠି ହେଉନାହିଁ, ଏତେ ଭାରି। ସାପ ଗୁଡ଼ାକ ବହୁତ ଭାରି ଥାନ୍ତି, ନରମ ସିନା ବହୁତ ଭାରି। ସେମାନଙ୍କୁ ଦେଖିଲା ବେଳକୁ ଆଉ ସାପ କି ଅବସ୍ଥାରେ ଅଛି ନା ଆଉ ମଣିଷ ଅବସ୍ଥାରେ ଅଛି। ତା ପାଇଁ ଆମର ସବୁ କାମ ଲେଟ୍, ସବୁ କାମ ଯିବାର ଟାଇମ୍ ସବୁ ଗଲା କୁଆଡ଼େ କୁଆଡ଼େ ଦେଖିବା।